ଜିଲ୍ଲା ତିଗିରିଆ ବ୍ଲକ ଅଞ୍ଚଳରେ 1980 ମସିହାରୁ ଆରମ୍ଭ ହୋଇଥିବା ଜଗନ୍ନାଥ ସୂତା କାରଖାନା ଏବେ ବନ୍ଦ, ଫଳରେ ତିଗିରିଆ ଅଞ୍ଚଳରେ ଶତାଧିକ ଶିକ୍ଷିତ ବୁଣାକାର ଏବେ ବେକାର ହୋଇ ପଡ଼ି ରହିଛନ୍ତି। ରୋଜଗାର ନ ପାଇ ଏମାନେ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଦିନେ ଏସିଆ ମହାଦେଶର ଅନ୍ୟତମ ବୃହତ୍ତମ ଶିଳ୍ପର ସ୍ଥାନ ପାଇଥିବା ଏହି ସୂତା କଳରେ ଏବେ ତାଲା ଝୁଲୁଛି। ଏହି କାରଖାନାର ପୁନରୁଦ୍ଧାର କରି ଏହାକୁ ପୁନର୍ବାର ଖୋଲାଗଲେ ଶହ ଶହ ବୁଣାକାର କର୍ମ ନିଯୁକ୍ତି ପାଇପାରିବେ ବୋଲି ବୁଣାକାରମାନେ ଦାବି କରିଛନ୍ତି। ଏବେ ତ ଶ୍ରମିକ ତଥା ବହୁତ ଲୋକ ଭୋକ ପଇସାରେ ବଞ୍ଚିଛନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଗଲେଣି ଏବଂ ସୂତାର ଚାହିଦା ଲୋକାଲ ପାଇଁ ବହୁତ ଅଭାବ ହୋଇଗଲାଣି। ସରକାର ଏହାର ପୁନରୁଦ୍ଧାର ପାଇଁ ଯଥାସମ୍ଭବ ସହଯୋଗ କରନ୍ତୁ, ଯାହା ବି ବୁଣାକାରମାନେ ଉପକୃତ ହେବା ସହିତ ଏଠି ପୂର୍ବତନ ଶ୍ରମିକ ତଥା ତାଙ୍କ ପରିବାର ଉପକୃତ ହେବେ। ତେବେ ରାଜ୍ୟରେ କାମ ନ ପାଇ ଅନେକ ଯୁବକ ଯୁବତୀ ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି। ଠିକ୍ ଏହି ସମୟରେ ଯଦି ଏହି ସୂତା କଳକୁ ଖୋଲାଯାଇପାରନ୍ତା ତେବେ ଅଧିକାଂଶ ଲୋକ ବାହାର ରାଜ୍ୟକୁ ନ ଯାଇ ନିଜ ଅଞ୍ଚଳରେ କର୍ମ ନିଯୁକ୍ତି ପାଇପାରନ୍ତେ ବୋଲି ସାଧାରଣରେ ପ୍ରକାଶ ପାଇଛି। ବୃହତ୍ତର ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏହାକୁ ପୁନରୁଦ୍ଧାର କରନ୍ତୁ ବୋଲି ଦାବି କରିଛନ୍ତି ସମାଜସେବୀମାନେ। ଏଠାରେ ଅତି ଶୀଘ୍ର ସେଠାରେ ନିର୍ମାଣ କରାଯାଉ, ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉ, ଆଉ ଥରେ ପୁନର୍ବାର ସେଠି ନିର୍ମାଣ କେମିତି ହେଇକି ନିଯୁକ୍ତି ଦିଆଯିବ, ଆଉ ସମସ୍ତେ କେମିତି ଭଲରେ ଚଳିବେ। ତନ୍ମଧ୍ୟରୁ କିଛି ବ୍ୟକ୍ତି ମରିଗଲେଣି, କିଛି ବ୍ୟକ୍ତି ଦାଦନ ଖଟିବାକୁ ଗଲେଣି। ମୋର ଅନୁରୋଧ, ନୂଆପାଟନାରେ ସ୍ପିନିଂ ମିଲ୍ ପୁଣି ଭିତ୍ତିପ୍ରସ୍ତର ସ୍ଥାପନ କରିକି ନିଯୁକ୍ତି ଦିଅନ୍ତୁ। ବିଭିନ୍ନ ମହଲରେ ଜଗନ୍ନାଥ ସୂତା କାରଖାନାକୁ ପୁନରୁଦ୍ଧାର ପାଇଁ ଦାବି କରାଯାଉଥିଲେ ମଧ୍ୟ ସରକାର ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏ ଜଗନ୍ନାଥ ସୂତା କାରଖାନାର କି ପ୍ରକାର ଉନ୍ନତି ହେଉଛି। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।